ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ଗୋଟେ କପ୍ ଚାଉଳ ଗୁଣ୍ଡରେ ସୁପର ଟେଷ୍ଟି ଆଉ ଇଜି ଫ୍ରାଇଜ୍ ରେସିପି, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ପୁରା କୁରକୁରି ବନିକି ତିଆରି ହୋଇଥାଏ ଆଉ ବନେଇବାଟା ପୁରା ସହଜ। ତ ଚାଲନ୍ତୁ, ବନେଇବାଟା ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ଏଠାରେ ମେଜରିଂ କପ୍ କିମ୍ବା ଗିନା ସେଟ୍ କରିନେବେ ଆଉ ସବୁ ଜିନିଷକୁ ଏଠାରେ ମୁଁ ପ୍ରଥମେ କଢ଼େଇ ନେଲି ଗୋଟେ କପ୍ ପାଣି। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଅଧା ଛୋଟ ଚାମଚ ଜିରା, ଅଳ୍ପ ଟିକେ ଜୁଆଣି ଓ ଗୋଟେ ବଡ଼ ଚାମଚ ଧଲା ରାଶି। ସବୁଯାକ ଜିନିଷକୁ ମିଶେଇକି ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଯେତେବେଳେ ପାଣିରେ ପୁରା ଭଲ କରି ବଏଲ୍ ଆସିଯିବ, ଫ୍ଲେମ୍କୁ କମ୍ କରିକି ଦେବା ଆମର ଚାଉଳ ଗୁଣ୍ଡ। ମୁଁ ଯେଉଁ କପ୍ରେ ପାଣି ନାପିକି ନେଇଛି, ସେଇ କପ୍ରେ ଏକା ଗୋଟେ କପ୍ ଚାଉଳ ଗୁଣ୍ଡର ବ୍ୟବହାର କରିଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଭଳି ଭାବରେ ମିଶେଇକି ଗୋଟେ do ପରିକା କରିନେବା। ସବୁଯାକ ପାଣି ଶୁଖିକି ଗୋଟେ ଏଭଳି ଭାବରେ do ହେଇଗଲା ପରେ ତାକୁ ହାତରେ ଅଳ୍ପ ପାଣି ଲଗେଇକି ଏପରି ଭାବରେ ଚେକ୍ କରିନେବେ। ଦେଖନ୍ତୁ, ପୁରା ସଫ୍ଟ do ତିଆରି ହେଇଛି। ଅଳ୍ପ ସମୟ ଥଣ୍ଡା କରିବା ପାଇଁ ଛାଡ଼ିକି ସେଥିରେ 1ରୁ 2 ଚାମଚ ତେଲ ଦେଇକି ଏହାକୁ 1ରୁ 2 ମିନିଟ୍ ପାଇଁ ଭଲ କରି ଚକଟି ନେବା। ଏଠାରେ ଆପଣମାନେ ଦେଖିପାରୁଥିବେ, ଆମର ପୁରା ସ୍ମୁଥ୍ do ତିଆରି ହେଇଗଲାଣି। ଛାଞ୍ଚରେ ଏଭଳି ଭାବରେ ଟିକେ ଅଏଲ୍ ଗ୍ରୀସ୍ କରିଦେବେ, ଯାହାଦ୍ୱାରା କି ଆମର ଫ୍ରାଇଜ୍ ପୁରା ପରଫେକ୍ଟଲି ବାହାରିକି ଆସିବ। ଛାଞ୍ଚକୁ ପୁରା ଫିଲ୍ କରିକି ଏଭଳି ଭାବରେ ଏଥିରୁ ଫ୍ରାଇଜ୍ ବାହାର କରିନେବା। ଆପଣ ଚାହିଁଲେ ଏହାକୁ ଡାଇରେକ୍ଟଲି ଅଏଲ୍ରେ ମଧ୍ୟ ଫ୍ରାଏ କରିପାରିବେ। ମୁଁ ଆଗକୁ ଦେଖେଇବି। ସବୁଯାକ ଫ୍ରାଇଜ୍କୁ ରେଡ଼ି କରିନେଲା ପରେ ଏକଦମ ଗରମ ତେଲରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁରକୁରା ହେବା ପର୍ଯ୍ୟନ୍ତ ଛାଣିକି ବାହାର କରିନେବା। ଏହା ବନେଇବାଟା ବହୁତ ସହଜ। ଆପଣ ଥରେ ଏହାକୁ ବନେଇକି ଦେଖନ୍ତୁ। ଯଦି ଆପଣମାନେ ଚାହିଁବେ, ଏହାକୁ ଡାଇରେକ୍ଟଲି ଛାଞ୍ଚ ସାହାଯ୍ୟରେ ଅଏଲ୍ ଉପରେ ମଧ୍ୟ ବାହାର କରିକି ରେଡ଼ି କରିପାରିବେ। ଆପଣଙ୍କୁ ଦୁଇଟା ଟାଇପ୍ ଭିତରୁ ଯେଉଁଟା ସହଜ ଲାଗୁଛି, ଆପଣ ସେଇ ପ୍ରକାର ଏହାକୁ ବନେଇକି ତିଆରି କରିପାରିବେ। ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିକି ବାହାର କରିନେବା। ତିଆରି ହେଇଗଲା କେବଳ ଚାଉଳ ଗୁଣ୍ଡରେ ସୁପର ଟେଷ୍ଟି ଆଉ ଇଜି ଫ୍ରାଇଜ୍ ରେସିପି। ବନାନ୍ତୁ, ଖାଆନ୍ତୁ ଓ ଏନ୍ଜୟ କରନ୍ତୁ।